ଦଶହରା ପୂଜାରେ ଭିନ୍ନ ଏକ ପରମ୍ପରା ରହିଥାଏ ସିନ୍ଦୁର ଖେଳ, ଯାହାକୁ ନେଇ ସଧବା ମହିଳାମାନେ ଦଶହରାର ଦିନ ସିନ୍ଦୁର ଖେଳ ହୁଏ। ଏବଂ ଏହି ପରମ୍ପରା ପ୍ରାୟତଃ ଯାହା ଅନୁମାନ ରହିଛି ବା ମାନ୍ୟତା ରହିଛି 400 ବର୍ଷରୁ ଅଧିକ ପୁରୁଣା। ତେବେ ଆମେ ଅଛୁ ବାଲେଶ୍ୱର ସ୍ଥିତ ବାରବାଟୀ ଦୁର୍ଗା ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ ଏଠି ସଧବା ମହିଳାମାନେ ସିନ୍ଦୁର ଖେଳ ହୁଏ ଏବଂ ମାଆଙ୍କୁ ମେଲାଣି ଦିଅନ୍ତି ଦଶହରା ପରଦିନ। ଆଜ୍ଞା କ'ଣ କହିବେ, କେମିତିକା ଏଇ ଯେଉଁ ପରମ୍ପରା କେମିତିକା ରହିଛି? ଏ ପରମ୍ପରା ଦୀର୍ଘ ଦିନ ଧରି ଚାଲିଆସିଛି ଆମ ପୂର୍ବପୁରୁଷରୁ। ତ ଆଜି ମାଆଙ୍କୁ ଆମେ ମେଲାଣି ଦେଉଛି, ଆଜି ବିଜୟା ଦଶମୀ, 5 ଦିନ ଧରି ମାଆ ଆବିର୍ଭାବ ହୋଇଥିଲେ, ଆଜି ବିଦାୟ ରଜନୀ। ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ହାସ ଉଲ୍ଲାସର ସହିତ ମାଆଙ୍କୁ ବିଜାଇ ଦେବା ଏବଂ ତାଙ୍କଠୁ ପ୍ରାର୍ଥନା ଭିକ୍ଷା କରିବା, ହେ ମାଆ ସମସ୍ତଙ୍କ ପାଇଁ ଏ ବର୍ଷ 2022 ସୁଖ ସମୃଦ୍ଧିର ବର୍ଷ ହେଉ। ତେବେ କେମିତିକା ଲାଗୁଛି ଆଜି ମାଆ ଆପଣଙ୍କ ନିକଟରୁ ଯାଉଛନ୍ତି, ବିଦାୟ ନେଉଛନ୍ତି, ମନରେ ନିଶ୍ଚୟ ଭାବରେ ଟିକେ ଦୁଃଖ ଥିବ, କିନ୍ତୁ ପୁଣି ଆର ବର୍ଷକୁ ମାଆ ଆସିବେ ଏବଂ ଭଲ ରୂପରେ କରୋନା ଯଦି ସମାପ୍ତି ହୁଏ, ତେବେ କ'ଣ କହିବେ? ଦୁଃଖ ଲାଗୁଛି, ତ 5 ଦିନ ହେଲା ବହୁତ ସୁଖ ଥିଲା, ତ ଖୁସି ଥିଲା, ତ ସିନ୍ଦୁର ମାରା ଖେଳ ଥିଲା, ଖୁସି ହେଲେ ସମସ୍ତେ, ତ ଦୁଃଖ ଲାଗୁଛି ମାଆ ପଳାଉଛନ୍ତି। କୋଭିଡ଼ ପାଇଁ କେମିତିକା ପୂଜା ଥିଲା? ଏଇ କରୋନା ମହାମାରୀ ଯୋଗୁଁ ଡିଷ୍ଟାନ୍ସ ରଖି ପୂଜା କରୁଥିଲେ, ଅଳ୍ପ ସ୍ୱଳ୍ପ ଆସିକି ମାନେ ମଣ୍ଡପରେ ଆମେ ଖୁସି ହେଲୁ। 5 ଦିନ ହେଲା ମାଆ ଆସିକି ପୂଜାରେ ରହିଥିଲେ, ମନ ଦୁଃଖ ଲାଗୁଛି ଆଜି ମାଆ ବିଦାୟ ନେବେ, ବିଜୟା ଦଶମୀରେ ମାଆ ଆଜି ବିଦାୟ ନେବେ, ସେଇଥିପାଇଁ ଦୁଃଖ ଲାଗୁଛି ଆଉ। ତେବେ କ'ଣ କହିବେ, ଏଠି କେତେ ଦିନ ଧରିକି ଏ ପୂଜା ପାଳିତ ହେଇ ଆସୁଛି ବା ଆପଣ ଏଇ ଅଞ୍ଚଳରେ କେତେ ଦିନ ଧରିକି ଏ ପୂଜାକୁ ପାଳନ କରନ୍ତି? ବହୁତ ବର୍ଷ ଧରି ପାଳି ଆସିଲିଣି ଏଇ ପୂଜା, ମାଆଙ୍କ ଦୟାରୁ ଆରାମସେ ଚାଲିଛି, ମାଆଙ୍କ ଦୟା ରହିଛି ଆମ ଉପରେ, ଆଜ୍ଞା ଆମେ ଭଲରେ ପୂଜା କରିପାରୁଛୁ। ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିକ୍ରିୟା ଥିଲା, ଏ ଯେଉଁ ମହିଳାମାନେ ଯେଉଁମାନେ ସିନ୍ଦୁର ଖେଳରେ ସାମିଲ ହୋଇଛନ୍ତି ଏବଂ ମାଆଙ୍କୁ ଆଜି ବିଦାୟ ଦେବେ ବୋଲିକି ଯାହା ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା ଏଇ ଯେଉଁ ପରମ୍ପରା ଏଠି କେତେ ଦିନ ଧରିକି ପାଳିତ ହେଉଛି? ଏଇଟା 2005 ପାଳିତ ହେଉଛି, 2005 ତ ଆଜି 16-17 ବର୍ଷ ହୋଇଗଲା ଚାଲିଛି, ସୁରୁଖୁରୁରେ ଚାଲିଛି, ସେଠି ସମସ୍ତେ ସାହି ଭାଇ ଭଉଣୀମାନେ ସମସ୍ତେ ମିଶିକି ମାନେ କରୁଛୁ, ସୁରୁଖୁରୁରେ ପୂଜା କରୁଛୁ ମାଆଙ୍କର, ତ ବହୁତ ଆନନ୍ଦ ମାନେ ଆମେ ବହୁତ ମାନେ ଆମେ ଏଠି ବାଲେଶ୍ୱରରେ ସବୁଠାରୁ ମାନେ ମାନେ ବହୁତ ଏତେ ପୁରୁଣା ନହେଲେ ବି ମାନେ ଆମେ ଯେତେ ଆମର ଧୁମଧାମରେ ଆମେ ପାଳନ କରୁ। ଏଇଟା ସିନ୍ଦୁର ଖେଳର ମାନ୍ୟତା କ'ଣ ରହିଛି? କ'ଣ କହିଲେ, ସିନ୍ଦୁର ଖେଳର ମାନ୍ୟତା କ'ଣ? ସିନ୍ଦୁରଟା ଝିଅ ପିଲାଙ୍କର ଆମର ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ହୁଏ ବନ୍ଧାପଣା, ସେଟା ମାଆଙ୍କର ସେଟା ଆମର ଯେଉଁ ଲାଗେ ଯେଉଁ ଆମର କ'ଣ କହନ୍ତି ମାନେ ଯେଉଁ ଯେଉଁ ଆପଣ ବନ୍ଧାପଣା ଯେଉଁ କାମରେ ସେ ମାଆଙ୍କୁ ଆମେ ଆବାହନ କରୁ, ମାଆଙ୍କର ଆଜି ଶେଷ ଦିନ, ତ ସେଇଟା ମାନେ ସ୍ତ୍ରୀ ଲୋକମାନେ ଆମେ ମାନେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ମାଆଙ୍କୁ ଆମେ ସୁରୁଖୁରୁରେ ବିଦାୟ ଦେଉ। ସେଇଟା ନିଶ୍ଚିତ ଭାବେ ମାଆଙ୍କର ଆଜି ବିଦାୟ ଦିନ, ମାଆ ଆଜି ମେଲାଣି ନେବେ, ଯେତେବେଳେ ପୌରାଣିକ କଥା ଯାହା ରହିଛି ମାଆ ଯେତେବେଳେ ଧରାପୃଷ୍ଠରେ ଧାରଣ କରନ୍ତି ସେତେବେଳେ ତାଙ୍କ ସହିତ ତାଙ୍କର ଯେଉଁ 2 ପୁଅ ଏବଂ ଝିଅ ଏବଂ ତାଙ୍କର 2 ଜଣ ସାଥୀ ଜୟା ବିଜୟାକୁ ନେଇକି ଆସନ୍ତି ଏବଂ 4 ଦିନ ବହୁତ ବେଶ ଧୁମଧାମର ସହିତ ପାଳନ ହୁଏ ଏବଂ ଶେଷ ଦିନ ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଏ ସେତେବେଳେ ସାଧବ ଯେଉଁ ମହିଳାମାନେ ଏହି ଯେଉଁ ସିନ୍ଦୁର ଖେଳ ହୁଏ ଏବଂ ଏହାଦ୍ୱାରା ମାଆଙ୍କୁ ମଧ୍ୟ ମେଲାଣି ଦିଅନ୍ତି। ତେବେ ଯେହେତୁ କୋଭିଡ଼ କଟକଣା ପାଇଁ ଏଥର ଚଳିତ ବର୍ଷ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା ଦୁର୍ଗା ପୂଜା, ତାପରେ ମଧ୍ୟ ଲୋକମାନେ ଆଶା ରଖିଛନ୍ତି ଯେ ଆସନ୍ତା ବର୍ଷରେ ଏ ଯେଉଁ କୋଭିଡ଼ କଟକଣା ନିଶ୍ଚିତ ଭାବରେ ନଥିବ ଏବଂ କରୋନା ମହାମାରୀ ଦୂରେଇ ଯାଇଥିବ ଏବଂ ତା ପରବର୍ତ୍ତୀ ସମୟରେ ଆହୁରି ଅନେକ ଧୁମଧାମରେ ଏହି ପର୍ବକୁ ପାଳନ କରିପାରିବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।